ପ୍ରାକୃତିକ ବିପର୍ଯ୍ୟୟ କବଳିତ କରିବ କି ଓଡ଼ିଶା? ଖିନଭିନ କରିବ କି ଓଡ଼ିଶା? ଆସୁଛି ମହାପ୍ରଳୟ, ରଚିବ ତାଣ୍ଡବ। ନଭେମ୍ବରରେ ପୁଣି ଆସୁଛି ଆଉ ଏକ ମହାବାତ୍ୟା। ସତ ହେବ କି ଖଡ଼ିରତ୍ନ ପଞ୍ଜିକାର ଭବିଷ୍ୟବାଣୀ? ସତ ହେବ କି ମାଳିକା ବଚନ? 2024 ନଭେମ୍ବର ମାସରେ ହେବ ମହାପ୍ରଳୟ। ହଁ ଦର୍ଶକ ବନ୍ଧୁ, 24 ବାତ୍ୟା ଦାନର ପୁରା ଟିକିନିକି ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ। ଖଡ଼ିରତ୍ନ ପଞ୍ଜିକାର ମଧ୍ୟ ଉଲ୍ଲେଖ ଥିଲା। 1999 ମହାବାତ୍ୟା, 2004 ସୁନାମି, 2014 ହୁଡ଼ହୁଡ଼, 2018ରେ ତିତ୍ଲି, 2019 ଫନି। ପଞ୍ଜିକାର ସବୁ ଗଣନା ସତ ହୋଇଥିଲା। ପୁଣି ଥରେ ଆପଣମାନଙ୍କୁ ସତର୍କ କରିବାକୁ ଚାହୁଁ ଯେ ଖଡ଼ିରତ୍ନ ପଞ୍ଜିକାର ପୃଷ୍ଠା 196ରେ ତୁଳା ମାସ ଅର୍ଥାତ୍ ନଭେମ୍ବର ମାସରେ ପାଣିପାଗ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ନଭେମ୍ବର 5ରୁ 9 ତାରିଖ ମଧ୍ୟରେ ଓ ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଉଚ୍ଚ ଜୁଆର, ବନ୍ୟା, ଭୂମିକମ୍ପ ଦ୍ୱାରା ବହୁ ଧନଜୀବନ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ନଭେମ୍ବର 5ରୁ 9 ମଧ୍ୟରେ ପ୍ରବଳ ପବନ ବହିବ, ଫଳରେ ସମୁଦ୍ରରେ ଉଚ୍ଚ ଜୁଆର ମାଡ଼ି ଆସିବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଖବର ମାଧ୍ୟମରେ ଭୟଭୀତ କରାଉନାହୁଁ, କେବଳ ଆମେ ଆପଣଙ୍କୁ ସତର୍କ କରିବାକୁ ଚାହୁଁ। ନିଶ୍ଚିତ ମାଳିକା ବଚନ ସତ ହୋଇବ ଏକଥା ଆମେ କହୁନାହୁଁ। ସାରା ଓଡ଼ିଶାରେ ଦର୍ଶକମାନଙ୍କ ମଧ୍ୟରେ ଆଲୋଚନା ଏବଂ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ତୁଷାରକାନ୍ତ ସ୍ୱାଇଁଙ୍କ ସହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସନ୍ଦେଶ ନ୍ୟୁଜ୍।